ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେକ୍। ତେବେ କେକ୍ ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କେକ୍ ପଛରେ ଲାଗିଥାଏ ବହୁତ ସାରା ପରିଶ୍ରମ। ତ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କେକ୍ କରିବାକୁ ଏତେ ପରିଶ୍ରମ କରିବୁ, ପୁଣି 45 ମିନିଟ୍ ଘଣ୍ଟେ ଯାଏ ୱେଟ୍ କରିବୁ, ସିଏ ଯଦି ଭଲସେ ନ ଫୁଲିବ ସିଏ ଗୋଟେ ବଡ଼ ଟେନସନ୍, ଯଦି ଟେଷ୍ଟ ଭଲ ନ ଆସିବ ସିଏ ଗୋଟେ ଟେନସନ୍। ତ ଏ ସବୁକୁ ସାଇଡ଼୍ କରିଦିଅନ୍ତୁ, ଆଜି ବନେଇବା ବହୁତ ଟେଷ୍ଟି କେକ୍ ମାତ୍ର 5 ମିନିଟ୍ ଭିତରେ ଏବଂ ବହୁତ ଇଜି ମଧ୍ୟ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗ୍ରାଇଣ୍ଡର ଜାର୍ ନେଇ ଆସିବେ, ଜାର୍ରେ ଦେବେ 2 କପ୍ ସୁଜି ଏବଂ 2 କପ୍ ସୁଜି ଯଦି ବଡ଼ ଦାନା ଅଛି ତାକୁ ଗ୍ରାଇଣ୍ଡ କରିବା ନିହାତି ଆବଶ୍ୟକ। ତ ତାକୁ ଗ୍ରାଇଣ୍ଡ କରିବା ପାଇଁ ନେଇ ଆସିଲେ ବଡ଼ ତାଟିଆ, ମାନେ ଦୁଇଟି ତାଟିଆରେ, ଛୋଟ ଛୋଟ ତାଟିଆରେ 2 ତାଟିଆ ସୁଜି ଏବଂ ସେଇ ଛୋଟ ତାଟିଆରେ ଗୋଟେ ତାଟିଆ ଚିନି। ତ ମେଜରମେଣ୍ଟ ହିସାବରେ ମୁଁ ତାଟିଆ ହିଁ ନେଇଛି ଏବଂ ସେଥିରେ ପକାଇଦେଲି 2ଟି ଅଳେଇଚ। ତେବେ ଯଦି ଆପଣଙ୍କ ପାଖରେ କିଛି ଏସେନ୍ସ ଅଛି ତ ଏସେନ୍ସ ପକାଇ ପାରିବେ, ମୋ ପାଖରେ ନାହିଁ ତ ମୁଁ ଅଳେଇଚ ହିଁ ପକାଇଲି ଏବଂ ତାକୁ ଏବେ ମିଶାଇକି ଟିକେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ ଚଲେଇବାର ଆବଶ୍ୟକତା ବିଲକୁଲ ନାହିଁ, ବିନା ଚଲାରେ ବି ମଧ୍ୟ ବଢ଼ିଆ କେକ୍ ବନିବ। ତେବେ ତାକୁ ଏବେ ମୁଁ ଦେଇଦେବି ଗୋଟେ ବାଉଲରେ, ବଡ଼ ବାଉଲ, ଯଦି ଗୋଳେଇବାକୁ ଆମକୁ ଟିକେ ସୁବିଧା ହେବ। ତ ସେସବୁକୁ ବାହାର କରିନେଲି ବାଉଲରେ ଏବଂ ବାଉଲରେ ବର୍ତ୍ତମାନ ଦେଇଦେଲି, ଦେଖନ୍ତୁ ସେ ଯେଉଁ ତାଟିଆ ଟିକେ କମ୍, ମାନେ ପୁରା ଫୁଲ୍ରୁ ଟିକେ କମ୍ ଅଟା ଏବଂ ଅଧ ତାଟିଆ ପାଖାପାଖି ଅମୁଲ। ତେବେ ଅମୁଲଟା ପକାଇ କେକ୍ଟା ବଢ଼ିଆ ହେବ ଏବଂ ସେଇ ତାଟିଆରେ ଗୋଟେ ତାଟିଆ ତେଲ, ରିଫାଇନ୍ ତେଲ ମୁଁ ଏଠି ଦେଇଛି ଫ୍ରିଡ଼ମ୍ର, ତ ଆପଣ ମଧ୍ୟ ଯାହା ବି ରିଫାଇନ୍ ତେଲ ଥିବ ସେଇଟା ଦେଇଦେବେ ଏବଂ ସେଇ ତାଟିଆରେ 2 ତାଟିଆ କ୍ଷୀର। ତେବେ ଯଦି କ୍ଷୀର ନାହିଁ ତାହେଲେ ଉଷୁମ ପାଣି କରିକି ଅମୁଲ ଗୋଳେଇ ଦେବେ ଏବଂ ସେଇ ପାଣି 2 ତାଟିଆ ଦେଇଦେବେ, ତ ସେଥିରେ ମଧ୍ୟ ବଢ଼ିଆ କେକ୍ ହେବ। ତ କ୍ଷୀର ନିହାତି ଆବଶ୍ୟକ ସେମିତି କିଛି ବି ନାହିଁ। ତ ମୁଁ ଆଜି ଯେମିତି ବନେଇଛି ସେମିତି କହୁଛି ଏବଂ ପୂର୍ବରୁ ମଧ୍ୟ ମୁଁ ଅମୁଲରେ ଗୋଳେଇକି କରିଛି ଏବଂ କେକ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ତେବେ ସେସବୁକୁ ଏବେ ଦେଖନ୍ତୁ ଭଲ ଭାବରେ ଟିକେ ମିଶାଇ ଗୋଳେଇ ଦେବା। ତ ଟିକେ ପତଲା ପତଲା ହେବ, କାରଣ ସୁଜି ଟିକେ ପାଣି ପିଇବ, ତ ହାଲକା ଏବେ ପତଲା ହେଲେ ଚଳିବ। ତେବେ ତାକୁ ଟିକେ ପ୍ରଥମେ ମିଶାଇକି ଏବେ ଆମେ ଗୋଳେଇ ନେବା, ତାକି ଯେମିତି ବିଣ୍ଡି ବା ଲମ୍ପସ୍ ବିଲକୁଲ ରହିବନି। ତେବେ ସେସବୁକୁ ଭଲ ଭାବରେ ଟିକେ ମିଶାଇ ଗୋଳେଇ ଦେଇ ସାରିଲା ପରେ ସେଥିରେ ତାପରେ ମୁଁ ପକାଇବି ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା। ତ ଗୋଟେ ସୋଡ଼ା ଚାମଚରେ 4 ଭାଗରୁ 1 ଭାଗ ବେକିଂ ସୋଡ଼ା ଏବଂ ସେ ଚାମଚରେ ଫୁଲ୍ଟା ହେବ ତ 1 ଚାମଚ ବେକିଂ ପାଉଡ଼ର। ତେବେ ତାକୁ ପକାଇ ସାରିଲା ପରେ ତାକୁ ଆଉ ଥରେ ମିଶାଇକି ଭଲ ଭାବରେ ଗୋଳେଇ ଦେବା ଏବଂ ବେଶୀ ସମୟ ରଖିବେନି, ମାତ୍ର 5 ମିନିଟ୍ ପାଇଁ ଘୋଡ଼େଇକି ଟିକେ ଛାଡ଼ିଦେବେ, କାରଣ ସୁଜିଟା ଟିକେ ଫୁଲିବ, ପାଣି ହାଲକା ପିଇବ, ତେଣୁ କରିକି ତାକୁ ଟିକେ ଏମିତି ଭଲସେ ଗୋଳେଇକି ମିଶାଇ ଦେଇକି ତାକୁ ମାତ୍ର 5 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ଟିକେ ଫୁଲିଗଲେ ସେଟା ଟିକେ ବହଳିଆ ହେଇଯିବ। ତ ବହଳିଆ ହେଲା ପରେ ଯଦି ଆଉ ଆବଶ୍ୟକ ପଡ଼ିବ କ୍ଷୀର ହେଉ କିମ୍ବା ଅମୁଲ ମିକ୍ସ ପାଣିଟା ହେଉ ଦେବେ। ତ 5 ମିନିଟ୍ ପରେ ମୁଁ ଆପଣ ଦେଖାଉଛି, ଦେଖନ୍ତୁ ଯେତିକି ପାଣି ସେ ପିଇଛି, ତ ମୋର ଆଉ ଏଥିରେ କିଛି ମିଶାଇବା ଆବଶ୍ୟକତା ନାହିଁ। ଏତିକି ମାନେ ଯେତିକି ବହଳିଆ ଅଛି ସେତିକି କେକ୍ ପାଇଁ ପରଫେକ୍ଟ ଅଛି, ତ ଆଉ ବିଲକୁଲ ପାଣି ଦେବିନି। ଏବେ କ'ଣ କରିବି, ଯେତିକି ବ୍ୟାଟର୍ ମୁଁ ଗୋଳେଇକି ରଖିଛି କେକ୍ ପାଇଁ ସେଥିରୁ ଅଧା ଗୋଟେ ତାଟିଆକୁ ବା ଯେଉଁ ବଡ଼ ଯେଉଁ କୁହନ୍ତି କ'ଣ ବେଲା, ତ ସେଥିରେ ମୁଁ ଅଧା ବାହାର କରିକି ନେଇ ଆସୁଛି ଏବଂ ବାକି ଯେଉଁ ଅଧା ବ୍ୟାଟର୍ରେ ଗୋଳେଇବି କୋକୋଆ ପାଉଡ଼ର। ତେବେ କିଛିଟା ମାନେ ରହିବ ଚକୋଲେଟ୍ ଫ୍ଲେଭର୍ ବାଲା, ତ ଆଉ ବାକିଟା ରହିବ ଅଳେଇଚ ଦିଆ ବା ଆପଣ ଅଲଗା ଯଦି ଏସେନ୍ସ ପକାଇଦେବେ ତ କେବଳ ସେଇ ଏସେନ୍ସ ରହିବ। ତ ଅଧା ଅଧା ହେଇକି ରହିବ, ଉପର ତଳ ଏମିତି ଲେୟାର୍ ହେଲା ଟାଇପ୍ର ରହିବ, ତ କେକ୍ଟା ବଢ଼ିଆ ଲାଗିବ ଖାଇବାକୁ। ତ ଅଧା ଯେଉଁ ବାକି ବ୍ୟାଟର୍ଟା ରଖିଲି ସେଥିରେ ପକାଇଦେଲି କୋକୋଆ ପାଉଡ଼ର, ଏଠି 2 ଚାମଚ ଫୁଲ୍ କରିକି ବଡ଼ ମାନେ ଟିକେ ବେଶୀ ବେଶୀ ମାତ୍ରାରେ କୋକୋଆ ପାଉଡ଼ର। ତ ତାକୁ ଏବେ ଭଲ ଭାବରେ ଟିକେ ଆଉ ଥରେ ମିଶାଇଦେବା ଏବଂ ଯେମିତି କୋକୋ ପାଉଡ଼ରଟା ସବୁ ବ୍ୟାଟର୍ ସହିତ ଭଲରେ ମିଶିଯିବ ତାକୁ ସେମିତି ଗୋଳେଇବା। ତ ଯେହେତୁ କୋକୋ ପାଉଡ଼ରଟା ଟିକେ ପକାଇଲି ତ ମୁଁ ଏଠି 1 ଚାମଚ ପାଖାପାଖି, ମାନେ ଛୋଟ ଚାମଚରେ 1 ଚାମଚ ପାଖାପାଖି ଆଉ ଟିକେ କ୍ଷୀର ଦେଇଦେଲି, ତାକି ମାନେ ତା'ର ଯେଉଁ ଟେକ୍ସଚର୍ଟା ଠିକ୍ଠାକ୍ ହେଇଯିବ। ଯେହେତୁ କୋକୋ ପାଉଡ଼ର ପଡ଼ିଲା ଟିକେ ବହଳିଆ ହେଇଗଲା, ହାଲକା ବହଳିଆ ଟିକେ ହେଇଯାଇଛି। ତ ତାକୁ ପକାଇ ସାରିଲା ପରେ ଆଉ ଥରେ ତାକୁ ଦେଖନ୍ତୁ ପୁରା ହାତଟା ଯଦି ସ୍ପିଡ଼ କରେ ସେତେ ସ୍ପିଡ଼ କରି ଟିକେ ଭଲ ଭାବରେ ଗୋଳେଇ ନେବେ। ତେବେ ଗୋଳାଗୋଳି କାମ ସରିଗଲା। ଏବେ ଆଣିବି ଲିଟି ଚୋଖା ଫ୍ରେମ୍। ତ ଯେଉଁଟା ଆପଣ ଦେଖିଥିବେ ପ୍ରାୟତଃ ଏମିତି ବନାଉଛନ୍ତି ଇଡ଼ଲି ହେଉ କିମ୍ବା ଯେଉଁ ପିଠା ଟାଇପ୍ର ଯେଉଁ ବନାଉଛନ୍ତି ପରିବାପତ୍ର ଦେଇକି ଯାହା ବି ହେଉ, ଯେମିତି ଏମିତି ବନେଇଥିବେ ଫ୍ରେମ୍ ଦେଖିଥିବେ ଏମିତି। ତ ସେଇ ଫ୍ରେମ୍ରେ ଗୋଟେ ତେଲ ଗ୍ରୀସ୍ କରିନେଲି ଟିକେ, ତା ଉପରେ ଏବେ ପକାଇଦେବି ଯେଉଁ ବ୍ୟାଟର୍ ସବୁ ଗୋଳେଇ ଗାଳେଇକି ରଖିଲି। ଆପଣ କିଛି ଆପଣ ତଳେ ବ୍ଲାକ୍ଟା ଦେବେ କି ହ୍ୱାଇଟ୍ଟା ଦେବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଠି ତଳେ ବ୍ଲାକ୍ଟା ଦେବି ଏବଂ ଉପରେ ହ୍ୱାଇଟ୍ଟା ଦେବି। ତ ତେଲଟା କିନ୍ତୁ ପ୍ରଥମେ ଟିକେ ଗ୍ରୀସ୍ କରିନେଲି ତାକି ଲାଗିବନି, ଏମିତି ବି ଏଇଟା ନନ୍ଷ୍ଟିକି ଅଛି ତ ଲାଗିବନି, ହେଲେ ବି ମୁଁ ତେଲ ଟିକେ ଦେଇଦେଲି ତା'ର ମାନେ ତଳର ଯେଉଁ ମାନେ ତଳଟା ଟିକେ ଚିପଚିପା ହେବନି, ଟିକେ ଭଲ ଲାଗିବ ଖାଇବା ଲାଗି। ତ ଏଠି ଫାଷ୍ଟ ବ୍ଲାକ୍ଟା ଦେଲି, ତାପରେ ହ୍ୱାଇଟ୍ଟା ଦେଇଦେଲି। ତ ଗୋଟେରେ ଠିକ୍ ଫୁଲ୍ ହେଇଗଲା, ତ ବାକି ତକ ମଧ୍ୟ ସେମିତି ଦେଇଦେବି। ତ ଏକାଥର ବ୍ଲାକ୍ ଗୁଡ଼ାକ ଦେଇଦେଲି ସବୁଥିରେ, ତା ଉପରେ ହ୍ୱାଇଟ୍ଟା ଦେଇଦେବି। ତେବେ ଏସବୁକୁ ଭଲ ଭାବେ ଟିକେ ଏମିତି ଦେଇଦେବେ। ତାପରେ ଆଉ ବେଶୀ ସମୟ ୱେଟ୍ କରିବେନି, ମାତ୍ର 5 ମିନିଟ୍ ୱେଟ୍ କରିବେ ଏବଂ ତାକୁ ଗ୍ୟାସ୍ରେ ବସେଇ ଦେଇକି ନେଇ ଆସିବେ। 5 ମିନିଟ୍ ପରେ ଆପଣଙ୍କ କେକ୍ଟା ବହୁତ ମାନେ ରେଡ଼ି ଥିବ ଆଉ ବହୁତ ସଫ୍ଟ ମଧ୍ୟ ହେଇଥିବ। ଆପଣ ଭାବିବେନି ଯେ ଷ୍ଟିମ୍ରେ ବା ଯେଉଁ ବାଲି ହେଉ କିମ୍ବା ଲୁଣ ହେଉ ଦେଇକି ବନାଉଛନ୍ତି ତ ତଳଟା ଭଲ ବନୁଛି, ସେମିତି କିଛି ହେବନି। ଏମିତି ବେଶୀ ସମୟ ବସେଇଲେ ତଳଟା ହାର୍ଡ଼ ହେଇଯିବ, ଭଲ ଲାଗିବନି। କିନ୍ତୁ ମାତ୍ର 5 ମିନିଟ୍ ବସେଇକି ବନ୍ଦ କରିଦେବେ। ସେ ଯଦି କିଛିଟା କଞ୍ଚା ଥିବ ବି ନା, ତ ସେ ଗରମରେ ସେ ସିଝିଯିବ। ତ ମାତ୍ର 5 ମିନିଟ୍ ପାଇଁ ତାକୁ ବସେଇଦେଲି। ଏପଟେ ଆଉ ବାକି ତକ ଯେଉଁ ବ୍ୟାଟର୍ ସବୁ ଥିଲା, ତାକୁ ଆଉ ଜାଗା ନଥିଲା, ତ ତାକୁ ମୁଁ ଟେଷ୍ଟ କରି ଦେଖିବା ସିଏ କେତେ ସମୟ ଲାଗୁଛି, ଇଏ କେତେ ସମୟ ଲାଗୁଛି। ସେଇଟା ଟେଷ୍ଟ କରିବା ଲାଗି ମୋର ତାଟିଆରେ ଆସିକି ଯେମିତି ବି ତଳ ଉପର କରିକି ଦେଇଥିଲି, ତେଲଟା ଟିକେ ଗ୍ରୀସ୍ କରିଦେଇକି ତାକୁ ମଧ୍ୟ ସେମିତି ତଳେ ଦେଇଦେଲି ବ୍ଲାକ୍ଟା ଏବଂ ଉପରେ ହ୍ୱାଇଟ୍ଟା। ତ ଆଉ ଟିକେ ବ୍ଲାକ୍ ବଳିଥିଲା, ତ ମୁଁ ଭାବିଲି ଏଇ ଗୋଟେରେ ହେଇଯିବ ସବୁ, କିନ୍ତୁ ହେଲାନି। ତ ପୁଣି ଆଉ ଗୋଟେ ତାଟିଆ ଆଣିକି ତିନିଟା ତାଟିଆ କରିକି, ସେଇ ଛୋଟ ଛୋଟ ତାଟିଆ ତିନିଟା ତାଟିଆ କରିକି ତାକୁ ତେଲ ଫେଲ ଦେଇକି ଏମିତି ଏପଟ ସେପଟ ତଳ ଉପର ବ୍ଲାକ୍ ହ୍ୱାଇଟ୍ କରିକି ଏମିତି କେକ୍ ପାଇଁ ବସେଇଦେଲି। ତ ତାକୁ ସବୁ ଦେଇଦେଲା ପରେ ତାକୁ ଯେମିତି ଆମେ ନର୍ମାଲି କେକ୍ ବନାନ୍ତି, ଡିସ୍ ହେଉ କିମ୍ବା ପ୍ରେସର୍ କୁକର୍ ହେଉ, ଲୁଣ ଦେଇକି ଷ୍ଟାଣ୍ଡ ଦେଇକି ତାପରେ ତାଟିଆ ହେଉ କିମ୍ବା କେକ୍ ଟିନ୍ ହେଉ ଦେଇକି ବସାନ୍ତି, ସେଇଭଳି ଭାବରେ ତାକୁ ବସେଇଦେଲି। ତ ଆପଣ କେକ୍ ଟିନ୍ରେ ମଧ୍ୟ ବନେଇ ପାରିଥାନ୍ତେ। ତ ମୋର ଟିକେ ଅଳ୍ପ ବ୍ୟାଟର୍ ଥିଲା, ତେଣୁକରି ତାଟିଆ ଦେଇଦେଲି। ତେବେ ଲୁଣ ଦେଇଦେଇକି କେକ୍ ଟିନ୍ରେ ଷ୍ଟାଣ୍ଡଟା ରଖିଦେଇକି ତାପରେ ତାଟିଆ ତିନିଟା ରଖିଦେଲି। ଆଉ ସେ ମାନେ ଏଇଟା ମୁଁ ଯେତିକି ସମୟ ହେଲା ଦେଉଥିଲି, ତା ଭିତରେ ମୋ କେକ୍ଟା ହେଇସାରିଥିଲା। ଯେଉଁଟା କେକ୍ ଟିନ୍ରେ ମାନେ ଯେଉଁ ଲିଟି ଚୋଖା ଫ୍ରେମ୍ରେ ବସେଇଦେଲା, ହେଇସାରିଥିଲା। ତ ଏଇଟା ଏପଟେ ବସେଇଦେଲି, ସେପଟେ ସେଟାକୁ ଫଟାସ୍କି କାଢ଼ିବାକୁ ପଡ଼ିଲା। ତ ଦେଖନ୍ତୁ, 5 ମିନିଟ୍ ହେଇସାରିଥିଲା ସେତେବେଳେ। ତ ମୁଁ ଏଇଟା ଯେହେତୁ ସେଟା ପକାପକି କରୁଥିଲି ତାଟିଆରେ, ତ ତାକୁ ଟିକେ ଏଟା ଦେଖେଇ ପାରିଲିନି ଆପଣଙ୍କୁ। କିନ୍ତୁ ଏଇଟା ହେଇସାରିଥିଲା, ମାତ୍ର 5 ମିନିଟ୍ରେ ରେଡ଼ି ହେଇସାରିଥିଲା ଆମ କେକ୍ଟା। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଭିତରେ ବଢ଼ିଆ ଭାବରେ ସିଝି ଯାଇଛି ଏବଂ ତଳଟା ବି ବହୁତ ମାନେ ସଫ୍ଟ ଅଛି। ତାକୁ ଥଣ୍ଡା କରିବାକୁ ଟିକେ ଛାଡ଼ିଦେଲି ଏବଂ ତାପରେ ତାକୁ ବାହାର କଲି ଗୋଟେ ଗୋଟେ କରିକି। ଆଉ ଆରାମସେ ସବୁ କେକ୍ ଗୁଡ଼ାକ ବାହାରି ମଧ୍ୟ ଆସିଲା। କେହି ମାନେ ଗୋଟେ ବି ସେମିତି କେକ୍ ନାହିଁ ଯେଉଁଟାକି ଭାଙ୍ଗିଲା ଭଳିଆ ହେଲି। କେଉଁଟା ବି ଗୋଟେ ବି ସେମିତି ନଥିଲା କି ଭାଙ୍ଗିବା ଭଳିଆ। ତ ସବୁଗୁଡ଼ାକ ବଢ଼ିଆ ଭାବରେ ବାହାରି ଆସିଲା ଆଉ ବହୁତ ସଫ୍ଟ, ବହୁତ ସୁନ୍ଦର ହେଇଥିଲା। ଏଥିରେ ମୁଁ ମଧ୍ୟ ହୋମ୍ ମାନେ ଘରେ ତିଆରି ଚକୋ ସିରପ୍ ବନେଇଥିଲି, ସେଇଟାକୁ ତା ଉପରେ ପକାଇ ଦେଇକି ଟିକେ ଜେମ୍ସ ଚକୋଲେଟ୍ ଉପରେ ଗୋଟେ ଗୋଟେ ଥୋଇ ଦେଇକି ମୋ ପୁଅକୁ ଦେଇଦେଲି। ପୁଅ ପୁରା ଖୁସି ହେଇଗଲା ଖାଇବାକୁ। ତେବେ ଏଠି ଯେଉଁ ଚକୋ ସିରପ୍ଟା ବନେଇଛି, ତା'ର ଭିଡ଼ିଓ ତ ମୁଁ ବନେଇନି, କିନ୍ତୁ ସେଇଟା ବି ଫଟାଫଟ ଏମିତି ମନକୁ ଆସିଲା ତ ବନେଇବା ଲାଗି ଫଟାସ୍କି ତାକୁ ଅମୁଲ ଟିକେ ଗୋଳେଇଦେଲି। ସେଥିରେ ଟିକେ ବହଳିଆ କରି ଟିକେ ଅମୁଲ ଟିକେ ଗୋଳେଇଥିଲି। ତାପରେ କୋକୋ ପାଉଡ଼ର ଏବଂ ଚିନି ଦେଇକି ତାକୁ ଟିକେ କିଛି ସମୟ ଫୁଟେଇଦେଲି, ସେ ମଧ୍ୟ ରେଡ଼ି ହେଇଗଲା। ତ ତାକୁ ଏମିତି ବନେଇକି ତାକୁ ଟିକେ ତଳେ ମାନେ ଉପରେ ଏମିତି ପକାଇ ଦେଇକି ତାକୁ ଟିକେ ସଜେଇଦେଲି, ତ ବଢ଼ିଆ ଦେଖାଗଲା। ଆଉ ତାକୁ ଭାଙ୍ଗିକି ନ ଦେଖିକି ଆପଣଙ୍କୁ ଆଉ ଗୋଟେ ପିସ୍ ଭାଙ୍ଗିକି ଦେଖେଇଲି। ଦେଖନ୍ତୁ, ଭିତରେ ଯାଇ ପୁରା ଜାଲିଦାର ମାନେ ଯେଉଁ ରୁଆ ରୁଆ ଟାଇପ୍ର ହେଇଛି ଏବଂ ବଢ଼ିଆ ହେଇଥିଲା କେକ୍ଟା। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏ କେକ୍ଟା ଆମର ଖାଇ ପିଇକି ସରିଗଲା, କିନ୍ତୁ ସେପଟେ ଯେଉଁ ତାଟିଆରେ ବସିଛି କେକ୍ଟା, ସେ ତାର ବସିକି ରହିଛି। ସେଇଟା ଅଧଘଣ୍ଟେ ପରେ ଲାଗିଲା ସିଝିବା ପାଇଁ। ତ ଅଧଘଣ୍ଟା ଭିତରେ ଆପଣ ବିଶ୍ୱାସ କରନ୍ତୁ, କେତେଟା କେକ୍ ଆପଣ ଏଇଭଳି ଟାଇପ୍ରେ ବନେଇ ପାରିବେ। ତ ବହୁତ ଗ୍ୟାସ୍ ମଧ୍ୟ କମ୍ ସରିବ ଏବଂ ଟାଇମ୍ ମଧ୍ୟ କମ୍ ସରିବ। ତେବେ ତାକୁ ଖାଇ ପିଇକି ହଜମ ହେଇସାରିଥିଲା। ଏ କେକ୍ ଦେଖିଲି ହେଇଗଲାଣି, ତାପରେ ଏଟାକୁ ମୁଁ ବାହାର କଲି। ତିନିଟା ଯାକ ବଢ଼ିଆ ଭାବରେ ମଧ୍ୟ ମାନେ ବେକ୍ ହେଇଥିଲା, ବଢ଼ିଆ ଫୁଲି ମଧ୍ୟ ଯାଇଥିଲା। ତାକୁ ବାହାର କଲି ଏବଂ ଥଣ୍ଡା ହେବାକୁ ଛାଡ଼ିଦେଲି। ତ ଯେହେତୁ ତାଟିଆର ବାହାର ସାଇଡ଼କୁ ପୁରା ଉଛୁଳିକି ପଳେଇ ଆସିଥାଏ, ତ କାଟିଲା ବେଳେ ସେଇଟା ଭାଙ୍ଗି ଭାଙ୍ଗି ଗଲା, କିନ୍ତୁ ଟେଷ୍ଟଟା ସେମ୍ ଥିଲା। ତା ଟେଷ୍ଟ ଯାହା ଥିଲା, ଆ ଟେଷ୍ଟ ପୁରା ସେମିତି ଥିଲା, କେବଳ ଲୁକ୍ଟା ଟିକେ ଅଲଗା ଆସିଲା, ଯେହେତୁ ଏଇଟା ତାଟିଆରେ ଏବଂ ସେଟା ଲିଟି ଚୋଖା ଫ୍ରେମ୍ରେ। ତେବେ ତାକୁ ଏମିତି ନେଇ ଆସିଲି ସବୁ ବାହାର କରି ତିନିଟାକ। ତ କାଟିକି ଦେଖନ୍ତୁ ତା ଭିତରଟା କେମିତି ଆସିଛି। ଉପରେ ହ୍ୱାଇଟ୍ ମାନେ ତ ଉପରେ ବ୍ଲାକ୍ଟା ଥିଲା, ମଝିରେ ହ୍ୱାଇଟ୍ଟା ଥିଲା, ତ ଭିତର ଆଡ଼କୁ ବ୍ଲାକ୍ଟା କିଛି ଏମିତି ପଳେଇ ଆସିଥିଲା, ବ୍ଲାକ୍ ବ୍ୟାଟର୍ଟା ମଝି ଆଡ଼କୁ। ତା ସୁନ୍ଦର ଲାଗୁଥିଲା ଲୁକ୍ଟା, ଦେଖିକି ତ ବଢ଼ିଆ ଲାଗୁଥିଲା। ଯାହା କେକ୍ଟା ବଢ଼ିଆ ବନେଇଥିଲା ମଧ୍ୟ, ଟେଷ୍ଟଟା ବଢ଼ିଆ ହେଇଥିଲା। ତେବେ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଫଟାଫଟ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ କେକ୍ର ରେସିପି ଦୁଇଟା ଯାକ ଯେମିତି ବନେଇଲେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ସମୟ ଆପଣଙ୍କ ପାଖରେ ବହୁତ ଅଛି, ଆପଣ ଏମିତି ବନେଇ ପାରିବେ କିମ୍ବା କେକ୍ ଟିନରେ ବନେଇ ପାରିବେ। ଯଦି ସମୟ କମ୍ ଅଛି, ତାହେଲେ ସେମିତି ଲିଟି ଚୋଖା ଫ୍ରେମ୍ରେ ମଧ୍ୟ ବନେଇ ପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ କେକ୍ର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ରେସିପିଟା ଯଦି ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ତେବେ ରହୁଛି, ଯଦି ଭଲ ରହିଲି, ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।